ସକାଳୁ ସକାଳୁ ଆଜି ସଫାସଫି କାର୍ଯ୍ୟକ୍ରମ ଚାଲିଥିଲା। ବହୁ ଦିନ ପରେ ପରା ଟାଣ ଖରା ମାରିଥିଲା। ଝିଅର ଦୁଷ୍ଟାମି ଏତେ ବଢିଯାଇଛି, ଛତୁଆ ଚୁନା ସବୁ ବିଞ୍ଚି ଦେଇ ସୁନା ପିଲାଙ୍କ ଭଳିଆ କୁଣ୍ଡରେ ପଶିଯାଇଛି। ଖାଲି ତ ହଇରାଣ କରୁଛି। ପୋଇନେ ଚୁଙ୍ଗୁଡ଼ି ଟିକେ ପକେଇ ଘାଣ୍ଟ କରିବୁ। ବୋଉ, ସବୁବେଳେ ପୋଇ ଚୁଙ୍ଗୁଡ଼ି? ମୁଁ ଏକୁଟିଆ ଖାଇବି ପୋଇ ଚୁଙ୍ଗୁଡ଼ି, ତୋର ଖାଇବା କିଛି ଦରକାର ପଡୁନି। ଏ ମା, ବୋଉ ତ ପୁରା ରାଗି ଗଲଣି। ପୋଇ ଚୁଙ୍ଗୁଡ଼ିର ସମ୍ପର୍କ ଏମିତି ଆମ ବୋଉଙ୍କୁ ତ ପାଗଳ କରିଛି ଯେମିତି। ପୋଇ ସହ କିଛି ପରିବା କାଟି ମସଲାକୁ କରିଦେଇଥିଲି ରେଡି। ପୋଇ ପରିବାକୁ ଲୁଣ ହଳଦୀ ପକେଇ ଅଳ୍ପ କରି ଭାଜିକି କାଢ଼ି ଦେଇଥିଲି। ଏପଟେ ମସଲାକୁ ଭଲସେ କଷେଇ ଦେଇଥିଲି। କେଜାଣି କୋଉ ଜନ୍ମରେ କି ପାପ କରିଥିଲି, ଜୀବନଟା ମୋର ରୋଷେଇ ଘରେ ସାରିଦେଲି। ଡହରା କଥା କହନା ଖାଲି। ସାଥୀଙ୍କ ପାଇଁ ସାଧାରେ କଷେଇ ଆମର ମାଛ ମୁଣ୍ଡକୁ ଚୁଙ୍ଗୁଡ଼ି ଦେଇଥିଲି ପକେଇ। ମାଲୋ, ମହ ମହ ବାସୁଥିଲା ଖାଲି। ଏ, ତୁ ବା କହୁଥିଲୁ ଖାଇବୁନି ବୋଲି। ଛାଡ଼ନ୍ତୁ ନା ସାଙ୍ଗମାନେ, ଭଲସେ କଷାକଷି କରି ରୋଷେଇକୁ ଦେଇଥିଲି ସାରି। ଏ ପୋଇ ଚୁଙ୍ଗୁଡ଼ି ଖାଇକି ମୁଁ ଆଉ କିଛି କହିପାରୁନି।